କଣ ହେଇଛି ଆଜ୍ଞା ଆପଣଙ୍କ ଅସୁବିଧାଟା? ନମସ୍କାର। ମୋ ନାଁ କାଳନ୍ଦୀ ଭାଇ। ମୋର ଗାଡ଼ି 5 ଜଣ। ଥାନା ଆମର ବାଲିପଟଣା, ଖୋର୍ଦ୍ଧା ଜିଲ୍ଲା। ଘରକୁ ଯାଇଥିଲି। ଆଉ ଏଇ ମୋ ସାର୍ଟିଫିକେଟ୍ ପାଇଁ ଗୋଟେ ଆପ୍ଲାଏ କରିଛି। କୋଉ ସାର୍ଟିଫିକେଟ ଆପ୍ଲାଏ କରିଥିଲେ? ଜାତି ସାର୍ଟିଫିକେଟ୍ ପାଇଁ। କାଷ୍ଟ ସାର୍ଟିଫିକେଟ ଆପ୍ଲାଏ କରିଥିଲେ? ଆଜ୍ଞା ଆଚ୍ଛା କାଷ୍ଟ ଆପ୍ଲାଏ କରିଥିଲେ କୋଉଠି ଆଜ୍ଞା। ଆପ୍ଲାଏ କରିଥିଲେ? ଆମର ଏକରି ଜନସେବା କେନ୍ଦ୍ରରେ। ଜନସେବା କେନ୍ଦ୍ର ଆପ୍ଲାଏ କରିଥିଲେ? ଆଜ୍ଞା। ଜନସେବା କେନ୍ଦ୍ର ବାଲା ଆପ୍ଲାଏ କରି ସାର୍ଟିଫିକେଟ ଦେଲେ? ନା ଦେଲେନି। କଣ ଅସୁବିଧା ହେଲା? ଆର୍ କଣ ପାଇଁ ଅଫିସ୍ ସାର୍ଟିଫିକେଟ ମିଳିପାରିଲାନି? ଆଉ ତ ସିଏ ଆର୍ ଅଫିସ୍ କହିଲା ଏମିତି ଯେମିତି କଥା କହିଲା ତମେ କଣ କହିଲେ? ବାପାର ଯୋଉ ସାର୍ଟିଫିକେଟ୍ ଯୋଉ ଇଏ ଆଧାର ଯୋଉ ଇଏ ଆମର କଣ କହନ୍ତି ଯୋଉ ପୁରୁଣା ପଟ୍ଟା ତ ନାହିଁ। ମୁଁ ତମ ଜାଗା ଜାତିଗତ କିଣି ପ୍ରମାଣ ପତ୍ର ପାଇବା ହେଲେ ବଂଶଗତ ଆଜ୍ଞା ପ୍ରମାଣ ପତ୍ର ଦରକାର, ଆଜ୍ଞା ଯୋଉଟା କି ଆପଣଙ୍କର ନାହିଁ। ନାହିଁ। ଆଚ୍ଛା ଆପଣ କଣ ବାହାରୁ ଆସିଛନ୍ତି, ମାନେ ଭାରତ ବାହାରର ଲୋକ? ନାଇଁ ନାଇଁ ଆମେ ଏଇଠାରେ ଲୋକ। ଗାଡ଼ି 5 ଜଣ। କେମିତି ଏଇ ଏରିଆ ଲୋକ ବୋଲି କଣ ଆପଣ ପ୍ରମାଣ ଦେଇପାରିବେ? ପର୍ଚା ପତ୍ର ଅଛି। ତ ଏଇଟା ହଉଛି ଆପଣଙ୍କର ବାଡ଼ି ପାଞ୍ଚଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ସେଇଠୁ ଆପଣଙ୍କୁ ସରପଞ୍ଚ ଟା ଦେଇଛନ୍ତି। ଆଜ୍ଞା ଆଚ୍ଛା ସରପଞ୍ଚ ଦେଲା ପରେ କଣ ଆର୍ଆଇ ଆପଣଙ୍କ କଥା ଶୁଣିଲେନି? ନାଇଁ କୋଉ ନାଇଁ ଆର୍ଆଇ ଆପଣଙ୍କର? ଆମର ବାଲିପଟଣା। ବାଲିପାଟଣା ଆର୍ଆଇ। ଆଜ୍ଞା ବାଲିପାଟଣା ଆର୍ଆଇ କଣ କହିଲେ? କହିଲେ ବା ତମେ ପୁରୁଣା ପଟ୍ଟା ଆଣ, ତୁମ ବାପା ନାଁ ଜେଜେ ନାଁ ଥିବ ଆଣିବେ। ଆସ ଘିନିକିରି ଆମେ ତମକୁ ଦେବୁ, ନହେଲେ ନାହିଁ। ମୋର ତ କିଛି ଆପଣ ତ ନାହିଁ ଆଉ। ପୁରୁଣା ପଟ୍ଟା ତ ନାହିଁ ଆପଣଙ୍କର। ଆଜ୍ଞା ନା ମନା କଲି ମୋ ନାହିଁ। ତା କହ ଅର୍ଥ ଆପଣଙ୍କ ଜାତି ପ୍ରମାଣ ମିଳିବ ନାହିଁ। ନା ଆଁ ମନା କଲି କଲେଜ ଆମେ ଦବୁନି। ନା। ଆଚ୍ଛା ମା କଣ ଅସୁବିଧା ହେଇଛି ଆପଣଙ୍କର? ଆଜ୍ଞା ନମସ୍କାର, ମୁଁ ହୀରା ଭୋଇ। ଆମର ଅସୁବିଧା କାଷ୍ଟ ସାର୍ଟିଫିକେଟ ଗୋଟେ ଦରକାର ହଉଛି ପିଲାଙ୍କ ଭବିଷ୍ୟତ ପାଇଁ। ପିଲାମାନେ ପାଠ ପଢୁଛନ୍ତି? ଆଜ୍ଞା କୋଉ କ୍ଲାସ୍ ସବୁ ପଢୁଛନ୍ତି? ଏଇ ବାଲିପାଟଣା ହାଇସ୍କୁଲ। ହାଇସ୍କୁଲ ପାଠ ପଢୁ, ତା ଅର୍ଥ ଆପଣଙ୍କର କୌଣସି ଛାତ୍ରବୃତ୍ତି ମିଳୁନଥିବ? କିଛି ମିଳୁନି। ସରକାରୀ ସହାୟତା କିଛି ମିଳୁନି? ମିଳୁନି। ଜାତି ପ୍ରମାଣ ପତ୍ର ହେଲେ ଆପଣଙ୍କୁ ମିଳିବ। ଆଜ୍ଞା କିନ୍ତୁ ଜାତି ପ୍ରମାଣ ପତ୍ର ଦବା ପାଇଁ ସରକାରୀ ସ୍ତରରେ କିଛି ପଦକ୍ଷେପ ଆର୍ଆଇ ତ ନେଉନାହାନ୍ତି। କିଛି ନଉନାହାନ୍ତି ଆଉ, ଦଉନାହାନ୍ତି ଆଉ। ପୁରୁଣା ପଟ୍ଟା ଖୋଜୁଛନ୍ତି, ଶ୍ୱଶୁର ତ ଆମର ନାହିଁ କିଛି ଶ୍ୱଶୁରର ଆଉ। ଶ୍ୱଶୁର ତ ଗାଁ ଛାଡ଼ି ଆସି ଗାଡ଼ି ପାଞ୍ଚଣାରେ ଥିଲା ଆଉ। କିଛି ପାଉନୁ ଆମେ ସେଥି ସକାଶେ ଆଉ। ଶ୍ୱଶୁରର ସେଥିପାଇଁ ନାହିଁ ବୋଲି ସରକାରୀ ସହାୟତା କିଛି ମିଳୁନି। କିଛି ଆମର ମିଳୁନି। ଏଇ ବୟସରେ ଆପଣଙ୍କର ଜାତି ପ୍ରମାଣ ପତ୍ର କଣ ହବ ଆପଣଙ୍କର? ପିଲାମାନଙ୍କ ଭବିଷ୍ୟତ ପାଇଁ ଟିକେ ଆମେ ପିଲାମାନଙ୍କ ପାଇଁ ହେଲେ ସିନା ପିଲାମାନଙ୍କ ପାଇଁ ଆପ୍ଲାଏ କରିବେ ନା ଆଉ। ଆପଣ ତ କହୁଛନ୍ତି ଆପଣ ବି ଆପ୍ଲାଏ କରୁଛନ୍ତି ବୋଲି। ଆମେ ପୁଣି ଯେତିକି ଦିନ ରହିବୁ ଆମେ ପୁଣି କେମିତି ସୁରକ୍ଷିତ ରହିବୁ ନା ନାଇଁ? ସମସ୍ତେ କଣ ଜାତି ପ୍ରମାଣ ପତ୍ର ଖୋଜୁଛନ୍ତି? ଗୋଟେ ଆପଣ କଣ ପାଇଁ ସତ କଥା କୁହନ୍ତୁ, ଗୋଟେ କଣ ପାଇଁ ଆପଣ ଲୋନ୍ ଜାତି ପାଇଁ ଗୋଟେ ପ୍ରମାଣ? ଲୋନ୍ ଗୋଟେ ଥେରିଅନ କରିବି। ପରିବେଷଣ ଲୋକ ଆଜ୍ଞା ଆଜ୍ଞା ଲୋନ କରିକି ଆପଣ ପରିବାର ଗୁଜୁରାଣ ମେଣ୍ଟେଇବେ, ଆଜ୍ଞା ସେଥିପାଇଁ ଜାତୀୟ ପ୍ରମାଣ ପତ୍ର ଆଜ୍ଞା ମାଗୁଛନ୍ତି। କିଏ ଆଜ୍ଞା ମାଗୁଛନ୍ତି? କହୁଛି ମାନେ ଆମର ଭେଟନାରୀ ବାଲା। ପ୍ରାଣୀ ଚିକିତ୍ସାଳୟ ଯୋଉ ଅଛନ୍ତି ସେମାନେ ମାଗୁଛନ୍ତି ଜାତି ଆଜ୍ଞା ପ୍ରମାଣ ପତ୍ର ଦେଲେ ତମକୁ ଗୋଟେ ଲୋନ କରେଇଦବୁ, ଆଉ ଦିଆହବ ତମେ ସେଥିରେ ତମ ପରିବାର ଚଳିବ। ଚଳେଇ ପାରିବ। ଠିକ ଅଛନ୍ତି, ମୋ ସହିତ ଅଛନ୍ତି କିଛି ସମାଜସେବୀ। ମାନସ ବାବୁ, ମନୋଜ, ମନୋଜ ବାବୁ କୁହନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ। ମୁଁ ମନୋଜ, ବାଲିପାଟଣା ବ୍ଲକ। ଇଏ ବର୍ତ୍ତମାନ ଯାହା କହିଲେ, ଆପଣ ଯାହା ବି ପ୍ରଶ୍ନ କଲେ ମୁଁ ତାକୁ ସବୁ ଶୁଣୁଥିଲି। ଯେ ଆକ୍ଚୁଆଲି ଜାତି ପ୍ରମାଣପତ୍ର ଆମେ ଯାହାକୁ କାଷ୍ଟ ସାର୍ଟିଫିକେଟ୍ କହୁଛୁ, ସେଠି ଆର୍ଆଇ ପାଖରେ ଯେ ପଞ୍ଚାୟତର ସରପଞ୍ଚ ଯଦି ଲେଖିଦେବ କିମ୍ବା ଭୋଟର ଆଇଡି ତାଙ୍କର ଥାଏ, ତାହେଲେ ସେମାନଙ୍କୁ ଜାତି ପ୍ରମାଣପତ୍ର ବି ମିଳିପାରିବ। ଆକ୍ଚୁଆଲି ସେମାନଙ୍କର ପୈତୃକ ସମ୍ପତ୍ତି ନଥିଲା, ମାନେ ବାପାଙ୍କର ସମ୍ପତ୍ତି ନଥିଲା। ସିଏ ଭୂମିହୀନ ବ୍ୟକ୍ତି, ସିଏ ଜଣଙ୍କ ଘରେ ରହିଥିଲେ। ତାପରେ ଆସିକି ସେ ଜମି ଖଣ୍ଡେ କିଣିଛନ୍ତି। ତେଣୁ ସେ ପଟ୍ଟାଟି 2007 ମସିହାରେ ପଟ୍ଟାଟି ସେ ପାଇଛନ୍ତି। ତେଣୁ ସରକାର ନିୟମ ଅନୁସାରେ ଆକ୍ଚୁଆଲି ଯାହାର ଆଧାର କାର୍ଡ ଅଛି, ଭୋଟର ଆଇଡି ଅଛି ଏବଂ ପଞ୍ଚାୟତ ସରପଞ୍ଚର ଲେଖା ଅଛି, ତାକୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ ଦବା ଦରକାର। ଇଏ ସରକାରର ନିୟମ। କିନ୍ତୁ ସିଏ କହୁଛନ୍ତି ଯେ ବାଲିପାଟଣା ଆର୍ଆଇ ଦେଲା ନାହିଁ ବା ତାଙ୍କୁ ଆଭଏଡ୍ କରିଛି। ଆକ୍ଚୁଆଲି କ'ଣ ପାଇଁ ଆଭଏଡ୍ କରିଛି ସେ ଗୋଟେ ରିଟିନ୍ ଦେବା ଦରକାର, ମୁଁ ଏଇ କାରଣ ପାଇଁ ଆଭଏଡ୍ କରୁଛି, ତମେ ୟାର ଡକୁମେଣ୍ଟ ଯୋଗାଡ଼ କର। ତେଣୁ ସିଏ ଯୋଉ ଡକୁମେଣ୍ଟ ମାଗିଛନ୍ତି ପୈତୃକ ସମ୍ପତ୍ତି, ଆକ୍ଚୁଆଲି ସେଇଟା ନିୟମ ନୁହଁ। ନିୟମ ହଉଛି ଏଇ ଜିନିଷ, ଆଧାର କାର୍ଡ, ଭୋଟର ଆଇଡି, ସରପଞ୍ଚର ଲେଖା। ଯୋଉମାନେ ଭୂମିର ଲୋକ ସେ ତ ପଟ୍ଟା ଦେଇପାରିବେନି। ଦେଇପାରିବେନି। ତେଣୁ ସ୍ଥାନୀୟ ଅଧିକାରୀ କହିଲେ ଆମର ସରପଞ୍ଚ ସେ ଲୋକ ଭଲି ଚିହ୍ନିଛି, ହଁ, ତେଣୁ ସେ କହିପାରିବ ଯେ ଏ ଲୋକ ଏତେ ବର୍ଷ ତେଣୁ ରହିଲାଣି। ସେଥିପାଇଁ ବି ସେ ସାର୍ଟିଫିକେଟ ଦେଇଛି। ତେଣୁ ତାଙ୍କର ନିହାତି ହେଇଯିବା ଦରକାର। ହେଲେ ସେମାନଙ୍କର ଆଜି ଯୋଉ ବୟସ ତାଙ୍କର ତ ବେଶୀ ହେଇନି, ସେମାନଙ୍କର ଏବଂ ତାଙ୍କ ପିଲାପିଲି ମାନଙ୍କର ଭବିଷ୍ୟତରେ କାମ ଦବ। ଯଦି ବର୍ତ୍ତମାନ ସେମାନଙ୍କର କାଷ୍ଟ ସାର୍ଟିଫିକେଟ ନ ହୁଏ, ତାହେଲେ ପିଲାମାନଙ୍କର ବି ହବ ନାହିଁ।
ଇଏ ବି ରହୁଛି କାରଣ। ତେଣୁ ଏତିକି ହଉଛି କଥା। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ସେମାନଙ୍କର କାଷ୍ଟ ସାର୍ଟିଫିକେଟ ନିହାତି ଦବା ଦରକାର ଅଛି। ତାଙ୍କ ଭଳିଆ ଯେଉଁମାନେ ରହିଲେ ଯେତେ ବି ଓଡ଼ିଶାରେ ଅଛନ୍ତି, ଭାରତ ବର୍ଷରେ ହଉ ଓଡ଼ିଶାର ଯେତେ ବି ଅଛନ୍ତି, ସମସ୍ତଙ୍କୁ ଭୂମିହୀନ ବା ପରେ ଜମି କିଣିଛନ୍ତି ପୈତୃକ ସମ୍ପତ୍ତି ନାହିଁ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ ଦିଆଯାଉ। ଏତିକି କହିଲେ। ଆଚ୍ଛା, ମୋ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ କ୍ଷୀରୋଦ କୁମାର ପଣ୍ଡା। ଭାଇନା ନମସ୍କାର। ଓଡ଼ିଶା ଦର୍ଶନକୁ ଆମେ ସ୍ୱାଗତ କରୁଛୁ। ତ ଆପଣ ଆଜି ପଚାରୁଛନ୍ତି କାଷ୍ଟ ସାର୍ଟିଫିକେଟ, ଯଦି ଗୋଟେ ଓଡ଼ିଶାର ବାସିନ୍ଦା ସେ ଅଛି, ଇଲେକ୍ସନରେ ଭୋଟ ଦଉଛି, ତା ପାଖେ ସମସ୍ତ ପ୍ରମାଣପତ୍ର ଅଛି ଏବଂ ପଟା ମଧ୍ୟ ଅଛି, କାଷ୍ଟ ସାର୍ଟିଫିକେଟ ଦେଇ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ଆନ୍ତରିକ ଇଚ୍ଛା ଗୋଟେ ନଥାଏ। ସରକାର ବଦଳିଲେ ଯୋଉ ଆଶା ଭରସା ଦେଇ ଯୋଉମାନେ ଭୋଟ ଦେଇଥିଲେ ସରକାରକୁ, କିଛି ଆଶା ଭରସା, ସରକାର ଯୋଉ ଭରସା ଦେଇଛନ୍ତି କିନ୍ତୁ ଅଫିସିଆଲି ଯୋଉ ତ୍ରୁଟିପୂର୍ଣ୍ଣ ଯୋଗୁ ସେ ଭରସା ପାଣିରେ ମିଶୁଛି। ପ୍ରଶାସନିକ ଅଧିକାରୀ ଆନ୍ତରିକ ଇଚ୍ଛା ନାହିଁ। କିନ୍ତୁ ଯୋଉମାନେ ବିଦେଶରୁ ଆସିଛନ୍ତି, ବାଂଲାଦେଶୀ ଆସିଛନ୍ତି, ତାଙ୍କୁ କିଏ ଫେରେ କାଷ୍ଟ ସାର୍ଟିଫିକେଟ ଧରି ତାଙ୍କର ରେସନ କାର୍ଡ ଧରି ବିଭିନ୍ନ ପ୍ରକାର ଦେଲେ, ତାହେଲେ କିଏ ଦେଲେ? ଏଇ ଓଡ଼ିଶାର ଲୋକ ଦେଲେ। ଯଦି ଓଡ଼ିଶାର ଦେଲେ ତାଙ୍କୁ ଦେଇ ହେଲେ, ଏ ତ ସ୍ଥିତିମାନ ଲୋକ ଏମାନେ, ଏମାନଙ୍କ ବାପା ଅଜା ଅମଳର ପଟା ନଥିଲା, ତାପରେ ସେମାନେ ଜାଗା ଖଣ୍ଡେ କିଣିଲେ, ପଟା ଅଛି, ତେଣୁ ଇଲେକ୍ସନରେ ଦଉଛନ୍ତି, ସବୁ ପ୍ରମାଣ ପତ୍ର ଥାଇକି ଆଙ୍କୁ ନ ମିଳିବା ଏକ ବାଲିପାଟଣା ବ୍ଲକର ଗୋଟେ ଦୁଃଖଦାୟକ ଘଟଣା। ଏଇଭଳି ଓଡ଼ିଶାର ଅନେକ ଲୋକ ଅଛନ୍ତି। ଆପଣ ଦେଖିବେ, ଆମେ ନଜର ପାଇଛି, ଯେହେତୁ ଆମେ ସମାଜସେବୀ ହିସାବରେ, ବହୁତ ଲୋକଙ୍କର ଜାଗା ନାହିଁ, ମୁଠେ ଜାଗା ନାହିଁ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ ଏମାନେ ଦଉନାହାନ୍ତି। ଯଦି ରାଜସ୍ୱ ମନ୍ତ୍ରୀ ତ ଭାଇନା କହିଛନ୍ତି ଯେ ଯାହାର ମନ୍ତ୍ରୀ ଜମିଟା ଅରଳ ଦିଆଯିବ, କଲେ, କିନ୍ତୁ ତଦାରଖରେ କାହିଁ କରୁନାହାନ୍ତି? ଯଦି ଆମେ ଗୋଟିଏ ଜିନିଷ କହୁଛୁ, ଗୋଟିଏ ଜିନିଷ ଆପଣ ମାଧ୍ୟମରେ କହୁଛୁ, ଯୋଉ ପଞ୍ଚାୟତରୁ ଯେତେ ଅଭିଯୋଗ ଯିବ ସେତେ ତାଙ୍କୁ ପ୍ରାଇଜ କରିବା କଥା। ଏମାନେ କଣ କରୁଛନ୍ତି? ପ୍ରାଇଜ ମନ ଇଚ୍ଛା ଯୋଉ ଅଫିସର କରୁଛନ୍ତି, ସରକାର ତାକୁ ପ୍ରାଇଜ ଦେଉଛନ୍ତି, କାମ ନ କଲେ ବି ପ୍ରାଇଜ। ସରକାର ସ୍ତରରେ ହୁଅନ୍ତା, ପଞ୍ଚାୟତ ଠାରୁ ୱାର୍ଡ ଠାରୁ, ଯେ ଯେତେ ଅଭିଯୋଗ ଯିବ ତାହେଲେ ସେତେ ସମାଧାନ ବାଟ ଖୋଲିବ। କିନ୍ତୁ ସେମାନେ ଯୋଉ ଅରଡ଼ କରିଦେଲେ, ଏମାନେ ତାପରେ ଗୁରୁତ୍ୱର ଦେଲେନି। ମନ୍ତ୍ରୀ ଅରଡ଼ କଲେଣି ସରକାରୀ ଜମି ପୁନରୁଦ୍ଧାର କରାଯାଉ, ତାକୁ ଉଦ୍ଧାର କିଏ କରିବେ? କଲେକ୍ଟର, ତହସିଲଦାର, ଆର୍ଆଇ, ପୋଲିସ ମାଧ୍ୟମରେ କରିବେ। କିନ୍ତୁ ତାଙ୍କର ଆନ୍ତରିକ ଇଚ୍ଛା ନାହିଁ, ତେଣୁ ଉଦ୍ଧାର କେମିତି ହବ? କାଗଜ ପତ୍ରରେ ଉଦ୍ଧାର ଚାଲିବ। ଆପଣ ମୋ ଉପରେ ବି ପୂର୍ବ ସରକାର ଥିଲାବେଳେ ଏମିତି ହେଇଛି, କଲେକ୍ଟର ପ୍ରୋତ୍ସାହନ ଦଉଛନ୍ତି ଓଲଟି, ମାନେ ଯୋଉମାନେ ଯୋଉ ଅଛନ୍ତି, ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଉଦ୍ଧାର କେମିତି ହବ? ଯଦି ପୂର୍ବ ସରକାର ଅମଳରେ ସରକାର ଅରଡ଼ କରିଦେଲେ, ଗଣମାଧ୍ୟମରେ ବାହାରିଲା, ପେପରରେ ବାହାରିଲା, ପୁନରୁଦ୍ଧାର ହବ, ତାହା କରାଗଲା ନାହିଁ। ସରକାର ଜମି ସରକାରକୁ ନିଅଣ୍ଟ ହବ ବାହାରିଥିଲା, ତାହେଲେ ଆନ୍ତରିକ ଇଚ୍ଛା ତ ନାହିଁ। ସରକାର ବଦଳିଲେ କଣ ହବ? ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ବାଲିପାଟଣା ତହସିଲ ଉପରେ ହବା କଥା। ଏଠି ସରକାର ଜମି କେତେ ହଡପ ହେଇଛି ତହସିଲଦାର ଜାଣିଛନ୍ତି, ରାଜସ୍ୱ ନିରୀକ୍ଷକ ଜାଣିଛନ୍ତି। ନେଇଛି କିଏ? ନା ସବୁ ବଡ ବଡିଆ ଲୋକ ନେଇଛନ୍ତି, ସାଧାରଣ ଗରିବ ଲୋକଟିଏ ବି ପାଇନି ସେତିକି। କିନ୍ତୁ ଯୋଉମାନଙ୍କର 10 ଏକର 5 ଏକର ଜମି ଅଛି, ସେ ମୂଲ୍ୟବାନ ସମ୍ପତ୍ତି ନେଇଯାଇଛନ୍ତି, ରୋଡ ସାଇଡ ଧରି, ପଇର ଧରି ଯୋଉଠି ଅଛି। ତାହେଲେ ଏଥିପାଇଁ ତହସିଲଦାର ଦାୟୀ ନା ଆର୍ଆଇ ଦାୟୀ ନା ସାମାନ୍ୟ ଯିଏ ଗୋଟେ କାଷ୍ଟ ସାର୍ଟିଫିକେଟ ପାଇଁ ତା ପାଇଁ ରୁଲ ତିଆରି ହଉଛି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହଉନି? କିନ୍ତୁ ଗୋଟେ ଜିନିଷ ଓଡ଼ିଶା ଦର୍ଶନ ଆଜି ଏଇଟା ପ୍ରକାଶ କରୁ ଯେ ଗରିବ ଲୋକଙ୍କୁ ଏମାନେ ଯୋଉ ହଇରାଣ କରୁଛନ୍ତି, ଆଙ୍କୁ ସ୍ୱତନ୍ତ୍ର ଓଡ଼ିଶାରେ ଯଦି ସବୁ ଅଫିସରୁ ଏମାନେ ପ୍ରଶାସନ ଅଧିକାରୀ ମାନେ ବଦଳି ନ ହେଇକି ଆଙ୍କୁ ଦୂରତାକୁ ମାଲକାନଗିରି ଭଳିଆ ଜାଗାକୁ ନ ପଠିଆଯାଏ, ଏଠି ପରିବର୍ତ୍ତନ କିଛି ହବନି। ପରିବର୍ତ୍ତନ କେମିତି ହବ? ଆଙ୍କର ଆନ୍ତରିକ ଇଚ୍ଛା ନାହିଁ ପରିବର୍ତ୍ତନ କରିବାକୁ। ବିଦେଶୀ କି ସ୍ୱଦେଶୀ କରିପାରୁଛନ୍ତି, ହଁ, କିନ୍ତୁ ସ୍ୱଦେଶୀକୁ ଆମେ ଜାତି ପ୍ରମାଣପତ୍ର ଦେବାର ଅସୁବିଧା କଣ ରହୁଛି? ଅସୁବିଧା କିଛି ନାହିଁ, କିନ୍ତୁ ଏମାନେ ଜାଣି ଶୁଣି ଲୋକଙ୍କୁ ହଇରାଣ କରୁଛନ୍ତି।